ଧର୍ମରେ ଯେତେବେଳେ ବିବାହ ହୁଏ ସେତେବେଳେ ଯେତେବେଳେ ପତି ପତ୍ନୀ ଘରକୁ ଫେରନ୍ତି ସେତେବେଳେ ଶାଶୁ ଶ୍ୱଶୁର କିଛି ନା କିଛି ଉପହାର ଦେଇଥାନ୍ତି। ଆମେ ବର୍ତ୍ତମାନ ଅଛୁ ଅଯୋଧ୍ୟାର କନକ ଭବନ ଆଗରେ, ଯେଉଁ ଭବନକୁ ମାତା କୈକେୟୀ ତାଙ୍କର ପୁତ୍ରବଧୂ ଯିଏ ରହିଥିଲେ ମାତା ସୀତାଙ୍କୁ ଅର୍ପଣ କରିଥିଲେ। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ କନକ ଭବନର ଚିତ୍ର, କନକ ଭବନ ମହଲର ବାହାରର ଦୃଶ୍ୟ। ବର୍ତ୍ତମାନ ମନ୍ଦିରଟି ବନ୍ଦ ରହିଛି, ଭିତରର ଦୃଶ୍ୟ ଯଦି ଆମେ କହିବା ନିଶ୍ଚିତ ଭାବେ ଭିତରରେ ମାତା ସୀତା ଏବଂ ଭଗବାନ ରାମଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତୃତୀୟ ଯୁଗରେ ଇ ଭବ୍ୟ ଯଦି କହିବେ ମହଲଟି ନିର୍ମାଣ କରାଯାଇଥିଲା, କିନ୍ତୁ ଦ୍ୱାପର ଯୁଗରେ ଏହା ଇଏ ଅନେକ ଅଂଶରେ ଫାଟ ଦେଖାଯାଇଥିଲା, ବଡ଼ ବଡ଼ ଫାଟ ଦେଖାଯାଇଥିଲା, ଯାହାଫଳରେ ମନ୍ଦିରଟିର ପୁନଃନିର୍ମାଣ ସେତେବେଳେ ଯେତେବେଳେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଥିଲେ ଭଗବାନ କୃଷ୍ଣଙ୍କ ଦ୍ୱାରା ଇଏ ପୁନଃନିର୍ମିତ ହୋଇଥିଲା ବୋଲି ବିଶ୍ୱାସ ରହିଛି। ତାପରେ ଯଦି ଦେଖିବେ ମଧ୍ୟକାଳରେ, ଯେଉଁ ମଧ୍ୟ ସମୟ କୁହାଯାଉଛି, ବିକ୍ରମାଦିତ୍ୟ ଯେଉଁ ରାଜା ଥିଲେ ତାଙ୍କ ଦ୍ୱାରା ଇଏ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତେଣୁ ତାଙ୍କ ଦ୍ୱାରା ଜୀର୍ଣ୍ଣ ଦ୍ୱାରା ମାନେ ତାଙ୍କ ଦ୍ୱାରା ପୁନରୁଦ୍ଧାର ହୋଇଥିଲା। ତାପରେ ପୁଣି ଯେତେବେଳେ ଇଏ ଅନେକ ଜାଗାରେ ଫାଟ ସୃଷ୍ଟି ହୋଇଥିଲା, ତେଣୁ ରାଣୀ ଯିଏ ବୃଷଭାନ ଥିଲେ ତାଙ୍କ ଦ୍ୱାରା ଇଏ ତାର ପୁନର୍ନିର୍ମିତ ହୋଇଥିଲା। ଯେଉଁ ମହଲ ବର୍ତ୍ତମାନ ଦେଖୁଛନ୍ତି ଇଏ ହେଉଛନ୍ତି ବୃଷଭାନୁ କୁମାରୀ ଯିଏ ଏହାକୁ ପୁନଃନିର୍ମିତ କରିଥିଲେ। ତ ନିଶ୍ଚିତ ଭାବେ ତୃତୀୟ ଯୁଗରୁ ଦ୍ୱାପର କଥା କୁହନ୍ତୁ, ବର୍ତ୍ତମାନ କଳି କଥା କୁହନ୍ତୁ, ତିନି ଯୁଗର କାହାଣୀ ବୟାନ କରୁଛି ଏ ମହଲ। ଏବଂ ଯଦି ଆପଣ ରାମ ଜନ୍ମଭୂମି କଥା କହିବେ, ତାର ଠିକ ଉତ୍ତର ପୂର୍ବ ଦ୍ୱାରରେ ବା ଉତ୍ତର ପୂର୍ବ ଗେଟ୍ର ଡାହାଣ ପାର୍ଶ୍ୱକୁ ଆସିଲେ ଏ ମହଲ ପଡ଼ୁଛି। ଏବଂ ଠିକ ଯେମିତି ଆମେ ଦଶରଥ ମହଲ ଦେଖାଉଥିଲୁ, ଦଶରଥ ମହଲର ଠିକ ପଛପଟରେ ବା ପଛ ଭାଗରେ ଇଏ କନକ ଭବନ ରହିଛି। ନିଶ୍ଚିତ ଭାବେ ହିନ୍ଦୁ ଧର୍ମର ଯେଉଁ ପରମ୍ପରା ରହିଛି ତାକୁ ଇଏ କନକ ଭବନ ବୟାନ କରୁଛି। ଅନେକ ସଂଖ୍ୟାରେ ଯେଉଁ ସେମାନେ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ କନକ ଭବନ ଦର୍ଶନ ନ କରି ଫେରୁନାହାନ୍ତି। ଭୟା ଦର୍ଶନ କିଏ ଅପେକ୍ଷା କରେ ଦର୍ଶନ ନାହିଁ, ଦର୍ଶନ ହେଇପାରେ ପାଞ୍ଚ ଶାମ ଖୁଲେଗା ଅର इस बार इतना ज्यादा भीड़ है, इसके पहले कभी इतना भीड़ नहीं हुआ है। पहले आए? पहले आया हूँ, कई वर्ष से पहले भी आया हूँ और परिक्रमा भी किया हूँ। चौकोशी परिक्रमा होता है उसमें भी आता हूँ, पंचकोशी परिक्रमा भी मैं आता हूँ और दर्शन करने हमेशा भी आया हूँ। मंदिर बनने के पहले से भी मैं आता रहता हूँ, लेकिन इस बार का जो भीड़ है, भीड़ से परेशान है आप? बहुत ज्यादा दर्शन नहीं किए, राम जन्मभूमि नहीं जा पाए। अच्छा। और बच्चे भी नहीं जा पाए, कोई जा ही नहीं पाए, इतना ज्यादा भीड़ है। कनक भवन का दर्शन करें? नहीं नहीं हो पाया। अब मैं बताऊं आपको, पिछले कई वर्षों में इतना ज्यादा भीड़ कभी नहीं हुआ है। अगले साल तो और भीड़ होगी, जबकि परिक्रमा में वर्षों से ज्यादा भीड़ होता है। अगले साल तो और भीड़ हो जाएगी? हाँ, अगले साल से और भीड़ हो जाएगा। अब प्रशासन को ध्यान देना है। निश्चित भाव दर्शन प्रशासन आहरी सुरखुरी व्यवस्था कर, आगामी वर्ष आहरी भीड़ हो पाए, कहीं रामलाला जो भव्य ପ୍ରତିମୂର୍ତ୍ତି ବର୍ତ୍ତମାନ ତିଆରି ହେବ, ତା ରାମ ମନ୍ଦିର ପରିସରରେ ହେବ ଏବଂ ରାମ ଜନ୍ମଭୂମି ପରିସରରେ ମଧ୍ୟ ରାମ ନବମୀ ଅନୁଷ୍ଠିତ ହେବ। ତ ନିଶ୍ଚିତ ଭାବେ ଆହୁରି ଭିଡ଼ ବଢ଼ିପାରେ। କନକ ଭବନ ପରିସରରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହିତ ଗଗନ ଅରସ ନ୍ୟୁଜ।